ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ଜଗନ। ଆଜି ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା ବିଷୟରେ କଥାବାର୍ତ୍ତା ହେବା। ଏଇ ଭିଡ଼ିଓଟି ବହୁତ ବହୁତ ଆପଣଙ୍କର ଜୀବନରେ ଲାଗିବା ବିଷୟ ଅଛି। ତ ସେଇଟା ପାଇଁ ଏଇ ଭିଡ଼ିଓ ଛାଡ଼ି ଜମାରୁ ଆପଣମାନେ ଯାଆନ୍ତୁ ନାହିଁ ଆଉ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଭାଇମାନେ, ଆମେ ଦେଖିବା ଯଦି ଆମର ଛୋଟବେଳେ ଆମେ ଯେଉଁ ଛୋଟ ଥିଲୁ, ସେତେବେଳକୁ ଆମର ଯେଉଁ ଆଈମାନେ, ଅଜାମାନେ ଗପ ଗୀତ ଶୁଣେଇକରି ଆମକୁ, ଯଦି ଆମେ କାନ୍ଦୁଥିଲୁ କିମ୍ବା କୌଣସି ରୁଷି ଯାଉଥିଲୁ କିମ୍ବା କୌଣସି ଜିନିଷ କାନ୍ଦି, ମାନେ ଛୋଟ ପିଲା ତ କାନ୍ଦିବ ଅବଶ୍ୟ, ଯଦି ଆମେ କାନ୍ଦୁଥିଲେ ସେଇଭଳିଆ କରି କରି ବୁଝଉଥିଲେ। ମକା ଲିଆ କିମ୍ବା ମାଣ୍ଡିଆ ପିଠା ଆଉ ବହୁତ ଗୁଡ଼ିଏ କିଛି କିଛି ଯେଉଁ ଆମ୍ବ ଛଡ଼ା ଅଛି, ଘରେ ଯାହା ଅଛି, ସେଇଟା ଆମକୁ ଖୁଏଇ କରି କରି ମାନେ ଆମର ଯେଉଁ ରାଗ ରୁଷା କିମ୍ବା ଆମର ଯେଉଁ କାନ୍ଦ ବୋବାଳ ଯାହା ବି ହେଉଛି, ତାକୁ ଚୁପ୍ କରାଉଥିଲେ କିମ୍ବା ଗୀତ ଶୁଣାଉଥିଲେ କିମ୍ବା ଗପ ଶୁଣାଉଥିଲେ। ଏଇଭଳିଆ ମାନେ ଚାଲୁଥିଲା। ବର୍ତ୍ତମାନ ଯଦି ଆପଣମାନେ ଦେଖିବେ, ଏଇଟା ହେଉଛି ମୋବାଇଲ ଯୁଗଟା। ଆପଣମାନେ ଦେଖନ୍ତୁ, ଖାଇବାଟା ହଉ, ମୋବାଇଲ ହଉ, ବହୁତ ମାନେ ଅଲଗା ଜୀବନ ପୁରା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆପଣମାନେ ଯଦି ଦେଖିବେ, ଗାଁରେ ପିଲା, କୌଣସି ପିଲା କାନ୍ଦୁଛି କିମ୍ବା କୌଣସି ଜିନିଷ ରାଗରୁଷା ହେଲା କିମ୍ବା କୌଣସି ହେଲା, 10 ଟଙ୍କା ଥିଲେ ଯା କୁରକୁରେ ନେଇକରି ପଳେଇ ଆସେ। ମାନେ ଆଉ ତମେ ମକାର ନାହିଁ କି ସେ ଯେଉଁ ଖେଡ଼ଜନା ବୋଲିକରି କହିବେ, ମାନେ ଖେଡ଼ଜନାର ଯେଉଁ ଲିଆ, ସେଇଟା ବି ଭାଜୁନାହାନ୍ତି। ମାନେ କିଛି କିଛି ନାହିଁ। ଅଧିକାଂଶ ଲୋକ ତ ମାଣ୍ଡିଆରେ ପିଠା ହୁଏ କି ନାହିଁ କି ସେଇଟା ବି ଭୁଲି ଯାଇଥିବେ। ତ କହିବାର କଥା ଏଇଟା, 10 ଟଙ୍କା 20 ଟଙ୍କା ଦେଇକରି ଯେଉଁ ପ୍ରତିଦିନ ଯେଉଁ କୁରକୁରେ ଯେଉଁ ଆମର ଯେଉଁ ଛୁଆମାନଙ୍କୁ ଖୁଆଉଛେ, ସେ ଆମେ ଟିକେ ଚିନ୍ତା କରିବା କଥା ଯେ କୁରକୁରେ ଖାଇବା ଦ୍ୱାରା ଆମର ପିଲାର ସ୍ୱାସ୍ଥ୍ୟ କ'ଣ ହେଉଛି। କିନ୍ତୁ କୁରକୁରେ ଦ୍ୱାରା ଦେହ ବହୁତ ଖରାପ ହୁଏ। ବହୁତ ଜାଗାରେ ଯେଉଁ ଦେଖିବା ପାଇଁ ମିଳୁଛି, ବହୁତ ପିଲାମାନଙ୍କର ଦେହ ପୁରା ବହୁତ ଖରାପ ହେଉଛି। ତ ସେଇଟା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନଙ୍କର ଯେଉଁ ପିଲାମାନଙ୍କୁ ଡେଲି ଯେଉଁ କୁରକୁରେ ଖୁଆଉଛନ୍ତି, ଜମା ଖୁଆନ୍ତୁ ନାହିଁ। ଆଉ ଯାହା ଘରେ ଅଛି, ଆପଣମାନଙ୍କର ଯେଉଁ ଚାଷ ଜମିରେ ଯାହା ଚାଷ ହେଉଛି, ଝୁଡ଼ୁଙ୍ଗ କିମ୍ବା କୋଟିଂ କିମ୍ବା କ'ଣ ବୋଲୁଛନ୍ତି, ମକା ହଉ କିମ୍ବା ଯାହା ଅଛି, ଖେଡ଼ଜନା ହଉ, ଯାହା, ତାକୁ ଲିଆ ଭାଜି ଦିଅନ୍ତୁ କିମ୍ବା ଲଡ଼ୁ ତିଆରି କରି କରି ଦିଅନ୍ତୁ କିମ୍ବା ପିଠା କରି ଦିଅନ୍ତୁ। ଦେହ ପାଇଁ ବହୁତ ବହୁତ ଭଲ। ଆଉ ଗୋଟେ କଥା ଦେଖନ୍ତୁ, ପିଲାମାନେ ଯଦି ଏବେ କାନ୍ଦୁଥିଲେ, ପିଲାମାନଙ୍କୁ ଆଉ ବେଶୀ କିଛି ଚୁପ୍ କରାଇବା ପାଇଁ ପଡ଼ୁନାହିଁ। ତ ସ୍ୱାମୀ ଯଦି ମୋବାଇଲ ଧରିଥିଲେ, ସ୍ତ୍ରୀ କହୁଛି, "ଏ ମୋବାଇଲ, ମୋବାଇଲ କୁଆଡ଼େ? ଦିଅ, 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 ପିଲାକୁ ଦିଅ।" ତାପରେ ତାର ବାପା ବି କହୁଛି, ଛୁଆର ବାପା, "ଏ କୁଆଡ଼େ, କୁଆଡ଼େ ମୋବାଇଲ ଅଛି? ଦିଅ, ଦିଅ, ଛୁଆକୁ ଦିଅ।" ଆଜିକାଲି ଏମିତିକି ପିଲାମାନେ, ମାନେ ଚାଲି ପାରୁନଥିବା ପିଲାମାନଙ୍କ ହାତରେ ବି ମାନେ ମୋବାଇଲ, ସବୁଦିନ ବସୁଥିବା ପିଲାମାନଙ୍କ ପାଖରେ ଦିନ ରାତି ମୋବାଇଲ ଥାଉଛି। ସେଇଟା ଦେହ ପାଇଁ କେତେ କ୍ଷତି, ଆପଣମାନେ ଟିକେ ଚିନ୍ତା କରନ୍ତୁ। 5G ଯେତେବେଳେ ହେଲା, ଆମର ଅଞ୍ଚଳର ମାନେ ଏତେ ଚଢ଼େଇ ପୁରା ରାସ୍ତାଘାଟ, ଗଛ ତଳେ, ଏଠି ସେଠି ପୁରା ଏତେ ଚଢ଼େଇ ମରିଗଲେ। ମାନେ ସେଇ ଚଢ଼େଇ ମାନେ ନିଶ୍ୱାସ ପ୍ରଶ୍ୱାସ ନେଇ ନ ପାରିକରି ତାଙ୍କର ଯେଉଁ ମାନେ ସେଇ ପାୱାରରେ କେମିତି ଚଢ଼େଇ ଯାକ ମରିଗଲେ। ଏତେ ଛୋଟ ଛୋଟ ପିଲାମାନଙ୍କୁ ଆପଣମାନେ ଯେଉଁ ମୋବାଇଲ ଦେଉଛନ୍ତି, ଏଇଟା ବହୁତ କ୍ଷତି। ଆଉ ଯେଉଁ ପିଲାମାନେ ଖାଇ ଖାଇ କରି ବି ଯେଉଁ ମୋବାଇଲ ଦେଖୁଛନ୍ତି, ଶୋଇଲା ବେଳକୁ ମୋବାଇଲ ଦେଖୁଛନ୍ତି, ସେଇଟା ପାଇଁ ପିଲାମାନଙ୍କ ଠାରୁ ମୋବାଇଲ ଆଉ କୁରକୁରେ, ଏ ଯେଉଁ ଯାହା ଯାହା ସବୁ ଆସୁଛି, ଚିପ୍ସ ଫିପ୍ସ ଯାହା ଆସୁଛି, ସେଥିରେ ଦୂରରେ ରଖନ୍ତୁ। ଆମର ତ ବଡ଼ ଲୋକମାନଙ୍କର କର୍ତ୍ତବ୍ୟ ହେବା ଉଚିତ। ତ ସେଟା ପାଇଁ ଅନୁରୋଧ କରୁଛି ସମସ୍ତଙ୍କୁ, ପିଲାମାନଙ୍କୁ ସ୍ୱାସ୍ଥ୍ୟ ରଖିବା, ଭଲ ରଖିବା ଆଉ ଆଗକୁ ସେମାନେ ଭଲ କାମ କରିବେ, ଆମର ଦେଶ ପାଇଁ ବି ଭଲ କାମ କରିବେ ନିଶ୍ଚିତ ଭାବରେ। Thank you, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆମେ ଦେଖିବା। ଭିଡ଼ିଓଟି କେମିତି ଲାଗିଲା ତ ମୋତେ କମେଣ୍ଟ କରି କରି ଜଣେଇବେ। ରହିଲି।